ଆମେରିକା ଓ ନାଟୋ ସୈନିକମାନେ ଆଫଗାନିସ୍ତାନରୁ ଫେରିବା ପରେ ଏବେ ତାଲିବାନ ଏବେ ଲଗାତାର ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ତାଲିବାନର ବଢ଼ୁଥିବା ପ୍ରଭାବ ବର୍ତ୍ତମାନ କାରଣରୁ ସବୁଠାରୁ ଅଧିକ ଆଫଗାନିସ୍ତାନର ମହିଳାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଦ ସନ୍ ୱେବସାଇଟ୍ର ରିପୋର୍ଟ ଅନୁସାରେ ତାଲିବାନର ଲୋକେ ଘରକୁ ଘର ଯାଇ ଝିଅକୁ ଖୋଜୁଛନ୍ତି ଓ ତାଙ୍କୁ ଯୌନଦାସୀ କରି ରଖିବେ। ଆଉ ତାଲିବାନର ନେତାମାନେ ଏବେ ଆଫଗାନିସ୍ତାନର ଯୁବତୀକୁ ଅପହରଣ କରିବା ସହିତ ତାଙ୍କ ସହ ବଳପୂର୍ବକ ବିବାହ କରିବା ପରେ ଯୌନଦାସୀ କରିବାକୁ ଚେଷ୍ଟା କରୁଛନ୍ତି। ତାଲିବାନର ଏଭଳି କାର୍ଯ୍ୟକଳାପ ଇରାକ ଓ ସିରିଆରେ ଥିବା ଇସଲାମିକ ଟେଷ୍ଟ ନିଷ୍ଠୁରତାର ପାର କରିଯାଇଛି। ତାଲିବାନ କବ୍ଜାରେ ଥିବା ସ୍ଥାନଗୁଡ଼ିକରେ 15 ବର୍ଷରୁ ଅଧିକ ବୟସର ଝିଅ ଓ 45 ବର୍ଷରୁ କମ୍ ବିଧବାଙ୍କ ଲିଷ୍ଟ ତାଲିବାନକୁ ଦେବାକୁ କୁହାଯାଇଛି, ଯାହାଫଳରେ ତାଲିବାନ ନିଜର ଯୋଦ୍ଧାଙ୍କ ସହିତ ତାଙ୍କର ବିବାହ କରିବ। କିନ୍ତୁ ଏବେ ଜଣାପଡ଼ିଛି ଯେ ତାଲିବାନ ବଳପୂର୍ବକ ଅପହରଣ କରିନେଇ ଆଫଗାନିସ୍ତାନର ମହିଳାଙ୍କୁ ଉଠାଇ ନେଉଛି। ରିପୋର୍ଟ ଅନୁଯାୟୀ ତାଲିବାନ ଆଫଗାନିସ୍ତାନର ପ୍ରାୟ 2/3 ଅଧିକ ଅଞ୍ଚଳକୁ କବ୍ଜା କରିଛି। ହେରାତ ଓ କାନ୍ଦାର ଭଳି ମୁଖ୍ୟ ସହରର ତାଲିବାନ ଆଫଗାନିସ୍ତାନ ସୁରକ୍ଷା ବଳ ମଧ୍ୟରେ ଲଢ଼େଇ ଜାରି ରହିଛି। ପ୍ରାୟ 12 ରାଜ୍ୟର ରାଜଧାନୀକୁ ତାଲିବାନଠୁ ବିପଦ ରହିଛି। ତାଲିବାନ ଗତ ସପ୍ତାହରେ 9 ରାଜ୍ୟର ରାଜଧାନୀରେ କବ୍ଜା କରିଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଯେଉଁଟା ଝିଅମାନଙ୍କୁ ନେଇକି ଆମେ କହିପାରିବା, 15 ବର୍ଷରୁ ଅଧିକ ଝିଅ 15 ବର୍ଷରୁ ଅଧିକ ବୟସର ଝିଅ 45 ବର୍ଷରୁ କମ୍ ବିଧବାଙ୍କୁ ନେଇକି ସିଏ ବଡ଼ ପ୍ଲାନ୍ କରିଛି, ଯାହାଫଳରେ ଯୁ ଜବରଦସ୍ତ ସେ ଉଠାଇ ନେଉଛି, ଯାହା ବର୍ତ୍ତମାନ ସବୁଠାରୁ ବର୍ବରତାର ଲାଷ୍ଟ ସୀମା ଆମେ ପହଞ୍ଚି ଗଲାଣି ଆମେ କହିପାରିବା। କାରଣ ତାଲିବାନ ଚରମ ସୀମାରେ ବର୍ତ୍ତମାନ ତାଲିବାନ, ଯାହା ତାର ବର୍ବରତା ବର୍ତ୍ତମାନ ଯୌନଦାସୀ କରିବା ପାଇଁ ଘର ଘର ବୁଲି ଝିଅଙ୍କୁ ଜବରଦସ୍ତ ଉଠାଇ ନେଉଛି। ନିଶ୍ଚିତ ଭାବରେ ଏସବୁ ବିଷୟକୁ ନେଇ ଆପଣ ତାଲିବାନ ଉପରେ କ'ଣ କହିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।